ଅଙ୍ଗଦାନ କରି ମହାନ କାର୍ଯ୍ୟ କରିଛନ୍ତି ମନୋଜଙ୍କ ପରିବାର ଲୋକ। ଫଳରେ ତିନି ଜଣଙ୍କ ଜୀବନ ବଞ୍ଚାଇ ମନୋଜ ସେମାନଙ୍କ ଠାରେ ସ୍ମୃତି ହୋଇ ରହିବେ। ଚାରିଦିନ ତଳେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ମର୍ମନ୍ତୁଦ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଅରିପଦା ଅଞ୍ଚଳର 23 ବର୍ଷ ବୟସ୍କ ମନୋଜ ସାହୁ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କିମ୍ସରେ ଭର୍ତ୍ତି କରାଯାଇଥିଲା। ପରେ ମନୋଜଙ୍କ ବାପା କୈଳାସ ଏବଂ ଅନ୍ୟ ପରିବାର ଲୋକେ ମଧ୍ୟ ପହଞ୍ଚିଥିଲେ କିମ୍ସରେ। ଡାକ୍ତରଙ୍କ ବହୁ ଉଦ୍ୟମ ସତ୍ତ୍ୱେ ମନୋଜଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ଜଣାପଡ଼ିଥିଲା। ପୁଅର ବ୍ରେନ୍ ଡେଡ୍ ହୋଇଥିବା ଜାଣି ବାପା କୈଳାସ ଭାଙ୍ଗି ପଡ଼ିଥିଲେ। ସେ ଜାଣିଥିଲେ ତାଙ୍କ ପୁଅ ଆଉ ବଞ୍ଚିବ ନାହିଁ, କିନ୍ତୁ ସେ ଏହି ପରିସ୍ଥିତିରେ ଏକ କଠିନ ନିଷ୍ପତ୍ତି ନେଇଥିଲେ। ପରିବାର ସଦସ୍ୟଙ୍କ ସହ ଆଲୋଚନା କରି ପୁଅର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଲେ। କୈଳାସ ଗାଡ଼ି ଚଳାଇ ପ୍ରତିପୋଷଣ କରନ୍ତି। ପୁଅ ମନୋଜ ମଧ୍ୟ ପଟିଆ ଅଞ୍ଚଳରେ ଏକ ରେସ୍ତୋରାଁରେ କାମ କରୁଥିଲେ। ଏ ବିଷୟରେ ସେ କିମ୍ସ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ କିମ୍ସ ପକ୍ଷରୁ କୈଳାସଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆବଶ୍ୟକ ପଦକ୍ଷେପ ଏବଂ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କିମ୍ସର ମେଡିକାଲ ଅଧୀକ୍ଷକ ଡାକ୍ତର ଆର୍ସି ଦାସ କୈଳାସଙ୍କୁ ସାଧୁବାଦ ଜଣାଇଛନ୍ତି। ସରକାରୀ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପ୍ରକ୍ରିୟା କରାଯିବ ବୋଲି ଡାକ୍ତର ଦାସ କହିଛନ୍ତି। ଅନ୍ୟପକ୍ଷରେ କୈଳାସ ନିଜ ପୁଅର ଅଙ୍ଗଦାନ ପାଇଁ ସ୍ୱେଚ୍ଛାକୃତ ଭାବେ ଆଗେଇ ଆସିଥିବାରୁ କିଟ୍ କିସ୍ ଏବଂ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କୈଳାସଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି। କୈଳାସଙ୍କ ଏହି ନିଷ୍ପତ୍ତି ଅନ୍ୟମାନଙ୍କଠାରେ ତାଙ୍କୁ ମହାନ କରି ତୋଳିଛି। ରୋଡ଼ କ୍ରସ୍ କରିବା ଭିତରେ ପଛରୁ ଆଣି ବାଇକ୍ ବାଡ଼େଇଲା, ବାଡ଼େଇଲା ଭିତରେ ସେ ପୁଅ ଯାଇକି ସାଇଡ଼୍ରେ ଯେଉଁ ଅଛି ଏଙ୍ଗେଲ ରନୱାଲ ହେଇଛି ସେଥିରେ ପିଟି ହେଇ ତା'ର ବେକର ହାଡ଼ ଭାଙ୍ଗି ଯାଇଛି ଆଉ ମୁଣ୍ଡ ବ୍ଲଡ଼ ସର୍କୁଲେସନ୍ ହେଇପାରିଲାନି। ଡକ୍ଟରକୁ ଆମେ ପଚାରିଲୁ, ଡକ୍ଟର କହିଲେ ଯେ ଇଏ ସକ୍ସେସ୍ ହେବନି, ଅପରେସନ୍ କଲେ। ସେଥିପାଇଁ ମୋର ଚାହିଁଲି ମୁଁ ତାଙ୍କୁ ଅଙ୍ଗ ଅବଦାନ କରିବା ପାଇଁ ଆସିଲା ପରେ ପୁରା କିଛି କଥାବାର୍ତ୍ତା କରିପାରିଲାନି, ପୁରା ଗୁମା ହେଇକି ରହିଲା, ମୁକ ହେଇକି ରହିଲା ଆଉ। ଆଉ ସାର୍ କହିଲେ ଯେ ଇଏ ଆର ଆଉ ଡେଭଲପ୍ ହେବନି ଆଉ, ବ୍ରେନ୍ ଡେଡ୍। ଆଜ୍ଞା, ତାପରେ ଚିନ୍ତା କଲି ଯେ ମୁଁ ଅଙ୍ଗଦାନ କରିବା ପାଇଁ। ଆଜି ଯେଉଁ ଆମେ ଅଙ୍ଗଦାନ କରାହେଇଛି ଏ ଆମର ରେଗୁଲାର ପ୍ରୋସେସ୍, କିନ୍ତୁ ଇଏ ଅଙ୍ଗଦାନ ପ୍ରୋସେସ୍ଟି ସରକାରଙ୍କର ଗାଇଡ଼ଲାଇନ୍ ଆସିଲା ପରେ ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ସରକାରଙ୍କ ଗୋଟେ ଗାଇଡ଼ଲାଇନ୍ ଆସିଛି, ଯେମିତି ସଦର୍ନ ଷ୍ଟେଟ୍ସରେ ଅଙ୍ଗଦାନ କୋଇ ଆକ୍ସିଡେଣ୍ଟରେ ଡେଥ୍ ହେଲେ ଅଙ୍ଗଦାନ କରିବାକୁ ନିୟରଲି ବାଧ୍ୟତାମୂଳକ, ସେମିତି ଆମର ସରକାରଙ୍କ ଗାଇଡ଼ଲାଇନ୍ ଆସିଛି। ସବୁ ବ୍ରେନ୍ ଡେଥ୍ କେସ୍କୁ ଆସେସ୍ କରାଯିବ, କାହିଁକି ଅଙ୍ଗଦାନ କରାଯିବନି। କିନ୍ତୁ ଅଙ୍ଗଦାନ ଏକ ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା ହେ, ଗୋଟିଏ ଲୋକ ତା'ର ବ୍ରେନ୍ ଡେଥ୍ ପରେ 7-6 ଜଣଙ୍କୁ ଜୀବନଦାନ ଦେଇପାରିବ। ଆମେ ଚାହୁଁଥିଲୁ ଏଇ ଲୋକ ଭଦ୍ରକ ବସିଛନ୍ତି, ତାଙ୍କ ଫାଦର ବଡ଼ ଡିସିସନ୍, ଇମ୍ପୋର୍ଟାଣ୍ଟ ଡିସିସନ୍ ନେଲେ, ପୁଅର ସଡ଼ନ୍ ଆକ୍ସିଡେଣ୍ଟ ୟଙ୍ଗ ପିଲା, ତାହେଲେ ମୁଁ ଅଙ୍ଗଦାନ ଦେବି ନିଜେ ପାଇଲି, ସେଇଟା ସବୁଠୁ ବଡ଼ କଥା।